ରାଜ୍ୟରେ ଥିବା ସମସ୍ତ ଡ୍ୟାନ୍ସ ବାରଙ୍କ ପାଇଁ ନୂଆ ନିୟମ ଆସିଛି। ତେବେ ସେଇ ନୂଆ ନିୟମରେ ରହିଛି କାହିଁକି ନା ଡ୍ୟାନ୍ସ ବାରରେ ଆଉ ଯୁବତୀ ମାନେ ନାଚି ପାରିବେନି, ଗୀତ ଗାଇବା ପାଇଁ ଏବଂ ଅର୍କେଷ୍ଟ୍ରା ପାଇଁ ଅନୁମତି ରହିଛି। ତେବେ କ'ଣ ସେଇ ନିୟମ ରହିଛି, ଯେଉଁ 21ଟା ସର୍ତ୍ତାବଳୀ ରହିଛି, ସେ 21ଟା ସର୍ତ୍ତାବଳୀ କ'ଣ ରହିଛି, ଏ ନେଇକି ଆଲୋଚନା କରିବା। ଆମ ସହିତ ଅବକାରୀ କମିଶନର ଯୋଡ଼ି ହୋଇଛନ୍ତି। ସାର୍, ପ୍ରଥମେ ଜାଣିବାକୁ ଚାହିଁବି, ଯେଉଁ ଗତକାଲି ଯେଉଁଭଳି ଭାବରେ ଗୋଟିଏ ନୂଆ ନିୟମ ଆସିଲା ଯିଏକି ଡ୍ୟାନ୍ସ ବାର ମାନଙ୍କ ପାଇଁ, ସାର୍ କ'ଣ କ'ଣ ସବୁ ସର୍ତ୍ତାବଳୀ ତାଙ୍କ ମାନଙ୍କ ପାଇଁ ରହିଛି? ପ୍ରଥମ କରି ତ ମୁଁ ସ୍ପଷ୍ଟୀକରଣ ଭାବେ ଦେବା ପାଇଁ ଚାହିଁବି ଯେ ଆଗରୁ ଡ୍ୟାନ୍ସ ବାର ଗୁଡ଼ିକରେ ଡ୍ୟାନ୍ସ ବା ଡ୍ୟାନ୍ସ ପରଫର୍ମାନ୍ସ ସହିତ ମ୍ୟୁଜିକାଲ ପରଫର୍ମାନ୍ସ କିମ୍ବା ଅର୍କେଷ୍ଟ୍ରା, ଏଇ ତିନୋଟି ଧରଣର ପରଫର୍ମାନ୍ସ ପାଇଁ ତାଙ୍କୁ ପରମିଶନ ଦିଆଯାଇପାରୁଥିଲା। ବର୍ତ୍ତମାନ ଏବେ ରୁଲ୍ରେ ସଂଶୋଧନ ଆଣିକି ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ସେଥିରେ କୌଣସି ବାର୍ରେ ଆଉ ଡ୍ୟାନ୍ସ ପରଫର୍ମାନ୍ସ ପାଇଁ ପରମିଶନ ଦିଆଯାଇପାରିବ ନାହିଁ, କେବଳ ମ୍ୟୁଜିକାଲ ପରଫର୍ମାନ୍ସ କିମ୍ବା ଅର୍କେଷ୍ଟ୍ରା, ଏଇ ଦୁଇଟା ଯାକ ପାଇଁ କେବଳ ପରମିଶନ ଦିଆଯାଇପାରିବ। ସେହି ଅନୁସାରେ ଯେଉଁ ବାର୍ ଆମକୁ ପରମିଶନ ପାଇଁ ଆପ୍ଲାଏ କରିବ ତାଙ୍କୁ ସେହି ଅନୁସାରେ ଆମେ ପରମିଶନ ଦେବୁ। ବର୍ତ୍ତମାନ ଏଇ ଯାହାକୁ ପରମିଶନ ଦିଆଯିବ ତାଙ୍କ ଉପରେ 21ଟି ଡିଫରେଣ୍ଟ କାଇଣ୍ଡର ସର୍ତ୍ତାବଳୀ ସବୁ ରଖାହେଇଛି। ଏ ସର୍ତ୍ତାବଳୀରେ ମେନ୍ କେତୋଟି କଣ୍ଡିସନ୍ସ ହେଉଛି ଯେ ପ୍ରତି ବାର୍ରେ ଯେଉଁଠି ସେମାନେ ମ୍ୟୁଜିକାଲ ପରଫର୍ମାନ୍ସ କିମ୍ବା ଅର୍କେଷ୍ଟ୍ରା ପରିବେଷଣ କରିବା ପାଇଁ ପରମିଶନ ପାଇବେ, ସେମାନେ CCTV ଏଣ୍ଟାୟାର ତାଙ୍କର ପ୍ରିମାଇଜେସ୍ଟାକୁ CCTVରେ କଭର କରିବେ ଏବଂ ପରଫର୍ମାନ୍ସ ଷ୍ଟେଜ୍ଟି CCTV କ୍ୟାମେରା ଦ୍ୱାରା କଭର ହେବାଟା ବାଧ୍ୟତାମୂଳକ। ଏବଂ ୟା ବାଦ ସେ ଯେଉଁ CCTV କଭରେଜଟା ଯେଉଁଟା ହେବ ରେକର୍ଡିଂସଟା, ସେ ରେକର୍ଡିଂସଟା ତିନି ମାସରେ ମିନିମମ୍ ତିନି ମାସର ରେକର୍ଡିଂ ସେମାନେ ରଖିବା ପାଇଁ ବାଧ୍ୟ। ଏବଂ ପୁଲିସ ଅଫିସର ହୁଅନ୍ତୁ କିମ୍ବା ଏକ୍ସାଇଜ ଡିପାର୍ଟମେଣ୍ଟର ଅଫିସରମାନେ ହୁଅନ୍ତୁ, ଯେତେବେଳେ ଇନ୍ସପେକ୍ସନ୍ ପାଇଁ ଯିବେ ସେମାନେ ଲାଇଭ CCTV ଫୁଟେଜ୍ଟାକୁ ଆମର ଇନ୍ସପେକ୍ଟିଂ ଅଫିସରଙ୍କୁ ଦେଖିବାକୁ ବାଧ୍ୟ ହେବେ। ୟା ଛଡ଼ା ଯେଉଁ ପରଫର୍ମାନ୍ସମାନ ରହିଲେ, ଏସ୍ପେଶିଆଲି ଯେଉଁ ଲେଡ଼ି ପରଫର୍ମାନ୍ସମାନ ରହିବେ, ସେମାନଙ୍କର ସୁରକ୍ଷାକୁ ଆମେ ଏଠି ରୁଲ୍ରେ ସଂଶୋଧିତ ରୁଲ୍ରେ ଅଗ୍ରାଧିକାର ଦିଆଯାଇଛି। ଯେତେ ପରଫର୍ମର ରହିବେ ସେମାନଙ୍କର କମ୍ପ୍ଲିଟ୍ ବାୟୋଡେଟା ୱିଥ୍ ଫୋଟୋ ଆଇଡେଣ୍ଟିଟି କାର୍ଡ଼, ଭୋଟର ଆଇ କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ ହେଉ, ଏଇଟା ସେମାନେ ରଖିବା ପାଇଁ ବାଧ୍ୟତାମୂଳକ। ଏବଂ ପ୍ରତିଦିନର ପରଫର୍ମାନ୍ସମାନଙ୍କ ବିଷୟରେ ସେମାନେ ରେଜିଷ୍ଟରରେ ଡେଲି ଗୋଟେ ମେଣ୍ଟେନ୍ କରିବେ। ଏବଂ ଯେଉଁ ପରଫର୍ମାନ୍ସ ରହିବେ ସେମାନଙ୍କର ଟେମ୍ପରାରୀ ରେସିଡେନ୍ସ ବିଷୟରେ ମଧ୍ୟ ସେମାନେ ରେକର୍ଡ କରିବେ ଏବଂ ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ଅବକାରୀ ଥାନାକୁ ମଧ୍ୟ ସେମାନେ ଇଣ୍ଟିମେଟ୍ କରିବେ। ଏସ୍ପେଶିଆଲି ଯେଉଁଠି ଜିଲ୍ଲା ବାହାରୁ କିମ୍ବା ରାଜ୍ୟ ବାହାରୁ ଯେଉଁ ପରଫର୍ମାନ୍ସମାନେ ଆସିବେ ସେମାନଙ୍କର ସମସ୍ତ ତଥ୍ୟ ସେମାନେ ରଖିବାକୁ ବାଧ୍ୟ ହେବେ। ଏହା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍ରେ ସଂଶୋଧନ ଆଣିଛନ୍ତି ସରକାର, ଯେ ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ୍ ଆକ୍ଟ, ଯେଉଁଟା ପ୍ରୋଷ୍ଟିଚ୍ୟୁସନ୍ ରାକେଟ୍ରେ ଲାଗୁଥିବା ଇନଭଲ୍ଭ ହେଉଥିବା ପୁରୁଷ କିମ୍ବା ମହିଳାମାନଙ୍କ ବିରୁଦ୍ଧରେ ସେ ଆକ୍ଟଟି ଲାଗୁ ହୁଏ, ସେଇ ଆକ୍ଟରେ ଯଦି କୌଣସି ଲୋକ ବିରୁଦ୍ଧରେ ପୋଲିସ ଇନଭେଷ୍ଟିଗେସନ୍ କରିକି ଚାର୍ଜସିଟ୍ ସବମିଟ୍ କରିଛି, ତାହେଲେ ସେଇ ଟାଇପ୍ର ଲୋକମାନଙ୍କୁ ବାର୍ରେ ଏଇ ପରଫର୍ମାନ୍ସ ପାଇଁ ନିୟୋଜନ କରାଯାଇପାରିବ ନାହିଁ। ୟା ବାଦ ଯେଉଁ ପରଫର୍ମାନ୍ସମାନେ ରହିଲେ ସେମାନଙ୍କର ସିକ୍ୟୁରିଟି ଦେଖିବା ପାଇଁ ପର୍ଯ୍ୟାପ୍ତ ସିକ୍ୟୁରିଟି ବ୍ୟବସ୍ଥା କରିବେ, ସେମାନଙ୍କର ବାର୍ ଠାରୁ ରହୁଥିବା ଜାଗା କୁ ଯିବା ଆସିବା ପାଇଁ ସେମାନେ ଡେଡିକେଟେଡ୍ ଗାଡ଼ି ମଧ୍ୟ ବ୍ୟବସ୍ଥା କରିବେ ଏବଂ ତାଙ୍କ ପରଫର୍ମାନ୍ସ ପାଇଁ ସେପାରେଟ୍ ୱାସରୁମ୍, ସେପାରେଟ୍ ଲକର୍ର ଫାସିଲିଟି ସେଇଟାରେ ମଧ୍ୟ ତାଙ୍କ ଉପରେ ସତ୍ତାବଳୀ ରଖାଯାଇଛି। ସୋ ଦ୍ୟାଟ୍ ଯେଉଁମାନେ ପରଫର୍ମାନ୍ସ ରହିବେ ସେମାନେ କୌଣସି ପ୍ରକାର ଶୋଷଣ କିମ୍ବା କୌଣସି ଏକ୍ସପ୍ଲୋଇଟେସନ୍ର ଶିକାର ଯେମିତି ନ ହୋଇପାରିବେ, ତାକୁ ଆମେ ଠିକ୍ ଭାବରେ କରିବା ପାଇଁ ଏଇ ଡିଫରେଣ୍ଟ ଏନ୍ଫୋର୍ସ କରିବା ପାଇଁ ଆମେ ଡିଫରେଣ୍ଟ ସତ୍ତାବଳୀ ତା ଦେହରେ ଅଣାଯାଇଛି। ସାର୍, ଆଉ ଗୋଟେ କଥା ହେଲା, ଯେଉଁମାନେ ଆସିବେ ଗ୍ରାହକ ହୁଅନ୍ତୁ, ଯିବା ଯେଉଁଠି ଅର୍କେଷ୍ଟ୍ରା ହେବ ଆଉ ଗୀତ ଯେଉଁଠି ସେମାନେ ଗୀତ ଗାଇବେ, ସେଠି ଷ୍ଟେଜ୍ର ହାଇଟ୍ କେତେ ରହିବ, ଦୂରତା ଗ୍ରାହକମାନଙ୍କ ଠାରୁ କେତେ ରହିବ, ଇଏ ନେଇକି ସାର୍ ବିଜ୍ଞପ୍ତିରେ ଜାରି କରାଯାଇଛି। ହଁ, ଦେଖନ୍ତୁ, ଯେଉଁ ପରଫର୍ମାନ୍ସ ଷ୍ଟେଜ୍ ଅଛି ଯେଉଁଠି ମ୍ୟୁଜିକାଲ ପରଫର୍ମାନ୍ସ କରିବେ, ସେଇ ଷ୍ଟେଜ୍ଟା 120 ସ୍କୋୟାର ଫୁଟ୍ ହେବା ଦରକାର। ଆପ୍ରୋକ୍ସିମେଟ୍ 12 ଫୁଟ 10 ଫୁଟ ଷ୍ଟେଜ୍ର ଏଇ ଡାଇମେନ୍ସନ୍ ଫିକ୍ସ କରାଯାଇଛି ଏବଂ ସେଥିରେ ଗୋଟେ ରେଲିଂ ଲାଗିବ, ରେଲିଂର ବି ହାଇଟ୍ ମିନିମମ୍ 3 ଫୁଟ୍ ହେବା ଦରକାର ଏବଂ ଷ୍ଟେଜ୍ ଠାରୁ କଷ୍ଟମର୍ମାନଙ୍କର ମିନିମମ୍ ଡିଷ୍ଟାନ୍ସ 5 ଫୁଟ୍ ହେବା ଦରକାର। ଏଇ ଷ୍ଟେଜ୍ର ଡାଇମେନ୍ସନ୍ଟା କମ୍ପ୍ଲିଟଲି ଫିକ୍ସ କରାଯାଇଛି ମିନିମମ୍, ଏବଂ ଯେଉଁମାନେ ପରଫର୍ମ କରିବେ ସେମାନଙ୍କ ପାଖକୁ କଷ୍ଟମର୍ସମାନେ ଡାଇରେକ୍ଟଲି ଯାଇପାରିବେ ନାହିଁ ଯଦି ସେମାନେ କିଛି ରିୱାର୍ଡ ଦେବା ପାଇଁ ଚାହୁଁଛନ୍ତି ପରଫର୍ମାନ୍ସମାନଙ୍କୁ। ପରଫର୍ମାନ୍ସ ଯିଏ ରିୱାର୍ଡ ଦେବାକୁ ଚାହିଁବେ ଯେଉଁ କଷ୍ଟମର, ସେ କଷ୍ଟମର ମ୍ୟାନେଜରଙ୍କ ପାଖରେ ସେ ତାଙ୍କର ରିୱାର୍ଡ ଏମାଉଣ୍ଟଟା ଡିପୋଜିଟ୍ କରିବେ, ସେ ମ୍ୟାନେଜର ପରଫର୍ମାନ୍ସମାନଙ୍କୁ ଡାଇରେକ୍ଟଲି ଡିସ୍କସ୍ କରିବେ। ତେଣୁ ପରଫର୍ମାନ୍ସ ସହିତ କଷ୍ଟମରମାନଙ୍କର ଡାଇରେକ୍ଟ ଇଣ୍ଟରାକ୍ସନ୍ ଯେମିତି ନ ହେବ ସେଥିପାଇଁ ମଧ୍ୟ ରୁଲ୍ରେ ସଂଶୋଧନ କରାଯାଇଛି।
सर जो सीसीटीवी लागिबो से सीसीटीवी रे जो 3 मास पई कि बैकअप रोइबा दरकार रहिछि कि आपण माने जो जति भी टेम्परिंग करिया के चेष्टा करोंती तबे कोन सा कार्यअनुष्ठान ग्रहण करा जिवो आ सीसीटीवी के आपण माने केमिति सेटि जांच करिवो तो सीसीटीवी फुटेज टा हमरो ए होल संशोधन रो गोटे प्रधान अंश प्रमुख अंश कारण आगरु आमे अभिजोग पाई जते किछि उदाहरण अछि जो थे पुलिस ऑफिसर किंबा अबकारी अधिकारी माने जते इंस्पेक्शन पई जाई छंती सेते बले किछि बार लाइसेंसी से माने कहछन हम सीसीटीवी टा गतकाल काम कर पथला तेनु जो अभिजोग रो सत्यता जानिबा पई हमरो ऑफिसर माने जाईथिले सत्यता टा प्रमाण करिया पई डिफिकल्ट होतला तेनु वर्तमान रूल संशोधन अणा जाईछि जे सीसीटीवी से माने 24/7 इवन इफ जते बले परफॉर्मेंस चालू नथिबो सेते बले सीसीटीवी कंप्लीटली ऑन रहिबो ता तो 24 घंटा सीसीटीवी टा कैमरा टा कांस्टेंटली ऑन रहिबो এবং যদি কোনসি সময়ে সিসিটিভি ফাংশন করুথিবার নজর ন আসে মানে আমি ফাংশন করিবা বন্ধ করি দিয়ে তাহলে সেই সময়ে সেমানে ইমিডিয়েটলি কনসার্নড পুলিশ স্টেশন কিংবা এক্সাইজ স্টেশন কু সেমানে ইন্টিমেট করিবে জনাইবে এবং তৎক্ষণাৎ সে পারফরম্যান্স টুকি মধ্যে বন্ধ রাখিবে তেনু সিসিটিভি র কমপ্লিট কভারেজ টার ইন্টিগ্রিটি এবং কন্টিনিউটি এই দুইটা কু আমি মেইনটেইন করিবা পাই রুল রে সংশোধন আনিছু আর জিএ আর খিলাফ করিব से बार विरुद्ध रे से तार लाइसेंस रद्द करिया पर प्रक्रिया मते आरंभ करा छु सर बडे आ गुटे कथा मतलब गुरुत्वपूर्ण कथा से थे उल्लेख रही छि जो डांस बार रही छि सेठी स्मोकिंग अर्थात सिगरेट टाणी परिबे नै ये ने कि अग्निशम वाहिनी थारु गुटे अनुमति आनिबा पाई के मध्य कोआ जाय छि आ सब एटा जेतु सेठी परफॉर्मेंस गुटे हो छि एवं सेठी लोक समागम हो छथि एस्पेशियली गुटे बार रे जो टाइप रो एटमॉस्फेयर हो छि सेठी फायर सेफ्टी सर्टिफिकेट तथा नॉइज पोल्यूशन मध्य नॉइज पोल्यूशन पई कमिश्नरेट पुलिस पाखर हो किबा जिला रे सब कलेक्टर को पाखर हो से माने नॉइज पोल्यूशन रिलेटेड जहां रूल रेगुलेशन अछि ताकु से मान्य बाध्य हेबे एवं स्मोकिंग तो जेतु बार टा गुटे पब्लिक प्लेस हिसाब रे धरा जाउ छि तेनु बार भितरे मध्य स्मोकिंग पई से माने काहा के अलाउ करि परिबे नै सर आ गुटे कथा देखिया को मिलि छि जे जो आसीबे गीत गाइबे ऑर्केस्ट्रा प्रोग्राम करिवे से माने गुटे नो ऑब्जेक्शन अर्थात ताकर कोनोसी माने से सहमति देबे ई काम पाई कि सेतिर मध्ये उल्लेख रहै छथि हां किछि आगरु भी गुटे दिता अभिजोग आसी थिला जे बेले बेले परफॉर्मेंस मानकर बिना सहमति रे किमा तांकु कोएर्स करिके तांकु गुटे बाध्यतामूलक हिसाब रे से माने नियोजन करूथिले बोली अभिजोग आसीथिला तेनु ताकु आखै रखी कि एबे संशोधन आना जाइछि जे प्रति परफॉर्मेंस मन गुटे लेटर ऑफ कंसेंट से माने निजे सहमति प्रदान करिवे तांकु गुटे चिट्ठी टे तांकु गुटे लिखित आकार रे से माने रखिबे पाखरे एवं जते सबु अछन्ती से मानकर आई कार्ड फोटो आई कार्ड रखिबे एवं प्रतिदिन रो परफॉर्मेंस को डे की रजिस्ट्रेशन मेंटेन करिबे को दिन के परफॉर्म करछ धन्यवाद सर निश्चित भाव में आप अबकारी कमिशनर नरसिंह गुरु प्रतिक्रिया आप शुणुले जो नुआ अबकारी नियम आसी से नियम को कि भाव में लागू कर सहित जो डांस बार मालिक मैंने रही के भाव में नियम को मानि कार्यकलाप करेंगे से दिगरे गुरुत्व आरोप करते जो मैंने जो नियम सर्तावली रही सर्तावली को जदि उल्लंघन करती तेज विरोध में दृढ़ कार्यानुष्ठान ग्रहण भुवनेश्वर भिडियोग्राफर देवेन्द्र स्निग्धचंदन दास अर्गस न्यूज जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।